ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଙ୍କର ଏସ୍କେ କ୍ରିଏଟରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୁରୁ ଦିବସ ଉପଲକ୍ଷେ କିଛି ଭାଷଣ କହୁଛି। କୁନି କୁନି ପିଲାମାନେ ବି ବହୁତ ସୁନ୍ଦର ଭାବରେ ଭାଷଣକୁ ପରିପ୍ରକାଶ କରିପାରିବେ। ତା ପୂର୍ବରୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଗୁରୁ ଦିବସର ଭାଷଣ ସରଳ ଆଉ ସୁନ୍ଦର ଭାବରେ ମୁଁ ପରିପ୍ରକାଶ କରୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ, ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଗୁରୁ ଦିବସ ଅର୍ଥାତ୍ ଟିଚର୍ସ ଡେ, ଯିଏ ଆମ ଜୀବନରୁ ଅନ୍ଧାରମୟ ଜୀବନକୁ ଆଲୋକିତ କରିଥାନ୍ତି ବା ଆଲୋକରେ ଦେଖାଇଥାନ୍ତି। ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ଭଗବାନ ସହିତ ତୁଳନୀୟ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଲାଭ ଓ ସମ୍ମାନର ଅଧିକାରୀ ହୋଇପାରେ ଓ ଶୀର୍ଷରେ ପହଞ୍ଚିଥାଏ। ଗୁରୁଙ୍କ ପାଇଁ ଭାଗବତରେ ଗୋଟିଏ ପଦ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ସାଧାରଣତଃ ଆମ ପିତାମାତା ହେଉଛନ୍ତି ଗୁରୁ, ଆମର ପ୍ରଥମ ଗୁରୁ। କିନ୍ତୁ ପିତାମାତାଙ୍କ ପରେ ଆମର ଦ୍ୱିତୀୟ ଗୁରୁ ଜୀବନରେ ଆସିଥାନ୍ତି, ସେ ହେଉଛନ୍ତି ଗୁରୁ ଶିକ୍ଷକ। ଏଣୁ ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତର ଜୀବନଯାତ୍ରାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଆମେ ପ୍ରତିବର୍ଷ ଏହି ଗୁରୁ ଦିବସ ପାଳନ କରିଥାଉ। ପ୍ରକୃତରେ 1962 ମସିହା ଠାରୁ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପରେ ପାଳନ କରାଯାଉଅଛି। ରାଧାକ୍ରିଷ୍ଣନ ଭାରତର ଜଣେ ଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଏବଂ ଉତ୍କୃଷ୍ଟ ବକ୍ତା ଥିଲେ। ତାଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡୁର ଏକ ଛୋଟ ଗାଁ ତିରୁତାନିରେ ଜନ୍ମ ହୋଇଥିଲେ। ତାଙ୍କ ବାପା ବୀରସ୍ୱାମୀ ଜାତିରେ ବ୍ରାହ୍ମଣ ଥିଲେ। ପୂଜା କର୍ମଣୀ ଆଦି କରି ଜୀବନ ଜୀବିକା ଅର୍ଜନ କରୁଥିଲେ। ସେ ତେଲୁଗୁ ବ୍ରାହ୍ମଣ ଭାବରେ ପରିଚିତ ଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। ବହୁତ କଷ୍ଟରେ ରାଧାକ୍ରିଷ୍ଣନ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ହାଇସ୍କୁଲ ଶିକ୍ଷା ବୁରହିଜ୍ କଲେଜରୁ, କଲେଜ ଶିକ୍ଷା ଏବଂ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରୁ ଦର୍ଶନ ଓ ତର୍କଶାସ୍ତ୍ରରେ BA ଓ MA ଶିକ୍ଷା ଲାଭ କଲେ। 1909 ମସିହାରେ ସେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଯୋଗ ଦେଇଥିଲେ। ରାଧାକ୍ରିଷ୍ଣନ ଜଣେ ଆଦର୍ଶ ଶିକ୍ଷକ ଥିଲେ। ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ତାଙ୍କ ଜୀବନ କାଳରେ ସେ ଅନେକ ଛାତ୍ରମାନଙ୍କୁ ନିଜ ନୀତି ଓ ଆଦର୍ଶରେ ଗଢ଼ିଛନ୍ତି। ରାଧାକ୍ରିଷ୍ଣନଙ୍କର ମହାନ ଚରିତ୍ର ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଉତ୍କୃଷ୍ଟ ଦୃଷ୍ଟାନ୍ତ ଅଟେ। ପରବର୍ତ୍ତୀ ସମୟରେ ସେ ଗାନ୍ଧିଜୀଙ୍କ ସଂସ୍ପର୍ଶରେ ଆସିଲେ ଏବଂ ଅନେକ କଂଗ୍ରେସ ନେତାଙ୍କ ସହ ପରିଚିତ ହୋଇଥିଲେ। 1952 ମସିହାରେ ସେ ଭାରତର ଉପରାଷ୍ଟ୍ରପତି ହେଲେ। ତାପରେ 1962 ମସିହାରେ
ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ତାଙ୍କୁ ଭାରତ ରତ୍ନରେ ଭୂଷିତ କରାଗଲା। ଭାରତ ରତ୍ନ ଭାବରେ ଭୂଷିତ କରାଗଲା। ରାଧାକ୍ରିଷ୍ଣନ୍ ଦେଖିଲେ ତାଙ୍କର ଶିକ୍ଷକ ସମାଜ ବଡ଼ ଦଳିତ ଓ ଅବହେଳିତ ହେଉଛନ୍ତି। ଭାରତର ସମାଜ ସେମାନଙ୍କୁ ସମ୍ମାନ ଦେବାକୁ କୁଣ୍ଠିତ। ଶିକ୍ଷକ ଶ୍ରେଣୀଙ୍କ ପ୍ରତି ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କଲେ। ସେହିଦିନଠାରୁ ସେପ୍ଟେମ୍ବର ମାସ 5 ତାରିଖକୁ ଭାରତବାସୀ ଗୁରୁଦିବସ ରୂପେ ପାଳନ କରି ଆସୁଛନ୍ତି। ସେପ୍ଟେମ୍ବର 5 ତାରିଖକୁ ମହତ୍ତ୍ୱ ଦିନ ଭାବରେ ପାଳନ କରାଯାଏ। ଶିକ୍ଷକ ହେଉଛନ୍ତି ଜାତି ନିର୍ମାତା। ସେ ଦେଶର ଭବିଷ୍ୟତ ବଂଶଧରମାନଙ୍କୁ ଗଢ଼ିଥାନ୍ତି। ଗୁରୁଙ୍କ କୃପାରୁ ଶିଷ୍ୟ ବଡ଼ ହୁଏ। ସେ ସମସ୍ତଙ୍କର ନମସ୍ୟ ଓ ପୂଜ୍ୟ। ଆସନ୍ତୁ ଆମେ ଏହି ମହାନ ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଚଳିବା ଏବଂ